ପ୍ରଥମେ ରାମ ଆଉ ଏବେ ରାବଣ ଗୋଟିଏ ଦଳରେ ଏକାଠି ହେଲେ ଦୁଇ ଓଲିଉଡ୍ ସୁପରଷ୍ଟାର ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଦେଇ ଏକାଠି ଉଭୟ ପ୍ରଚାର କରୁଥିବା ମଧ୍ୟ ନଜର ରହିଛି। ତେବେ ପ୍ରଥମେ ସ୍କ୍ରିନ୍ର ରାମ ଓରଫ ଅରିନ୍ଦମ ପୂର୍ବରୁ ଥିବା ଦଳରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିଲେ। ଏବେ ରାବଣ ଓରଫ ଅନୁଭବ ପଦ୍ମ ଧରିଛନ୍ତି। ସ୍କ୍ରିନ୍ ଉପରେ ରୋମାଞ୍ଚକ ଅଭିନୟ କରି ଦର୍ଶକଙ୍କୁ ବାନ୍ଧି ରଖୁଥିବା ଅଲିଉଡ୍ ସୁପରଷ୍ଟାର ଏବେ ରାଜନୀତିରେ ଫୁଲ୍ ଆକ୍ଟିଭ। ଟିକେଟ୍ ନ ମିଳିବାରୁ ବିଜେଡି ଛାଡ଼ି ଦଳଡିଆଁ ଦେଇଛନ୍ତି ସିନେ ଅଭିନେତା। ପ୍ରଥମେ ଅରିନ୍ଦମ, ସିଦ୍ଧାର୍ଥ ଓ ଆକାଶ, ଆଉ ଏବେ ଅନୁଭବ ମହାନ୍ତି। ପଦ୍ମ ଶିବିରକୁ ଛୁଟୁଛି ଅଲିଉଡ୍ ଅଭିନେତାଙ୍କ ସୁଅ। ଏହି କ୍ରମରେ ବିଜେପିରେ ସାମିଲ ହୋଇଛନ୍ତି ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଦୁଇ ଦିନ ତଳେ ଅନୁଭବ ବିଜେଡିରୁ ଇସ୍ତଫା ଦେଇଥିଲେ। ଏପ୍ରିଲ ଏକ ତାରିଖ ଉତ୍କଳ ଦିବସ ଅବସରରେ ଦିଲ୍ଲୀସ୍ଥିତ ଦଳୀୟ କାର୍ଯ୍ୟାଳୟରେ ସେ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ମୋଦିଙ୍କ ନେତୃତ୍ୱରେ ପ୍ରଭାବିତ ହୋଇ ସେ ଭାଜପାରେ ସାମିଲ ହୋଇଥିବା କଥା କହିଛନ୍ତି। ସିନେ ଅଭିନେତାରୁ ରାଜନେତା ପାଲଟିଥିବା ଅନୁଭବ ମହାନ୍ତି ବିଜେଡି ଟିକେଟ୍ରେ ଥରେ ରାଜ୍ୟସଭା ସାଂସଦ ଓ ଥରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 27 ଏପ୍ରିଲ୍ 2013ରେ ବିଜେଡିରେ ସାମିଲ ହୋଇଥିଲେ ଅନୁଭବ। 2014ରେ ବିଜେଡି ଟିକେଟ୍ରେ ରାଜ୍ୟସଭା ଏମ୍ପି ଭାବରେ ନିର୍ବାଚିତ ହୋଇଥିଲେ। ସର୍ବକନିଷ୍ଠ ରାଜ୍ୟସଭା ଏମ୍ପି ଥିଲେ ଅନୁଭବ ମହାନ୍ତି। ଏହାପରେ 2019ରେ ଲୋକସଭା ନିର୍ବାଚନରେ କେନ୍ଦ୍ରାପଡ଼ା ଆସନରୁ ଅନୁଭବଙ୍କ ମଇଦାନକୁ ଓହ୍ଲାଇଥିଲା ବିଜେଡି। ଏ ନିର୍ବାଚନରେ ସେ ବିଜେପିର ଟାଣୁଆ ନେତା ବୈଜୟନ୍ତ ପଣ୍ଡାଙ୍କୁ ହରାଇଥିଲେ। ସମୟକ୍ରମେ ପାରିବାରିକ ବିବାଦ କାରଣରୁ ଦଳର କାର୍ଯ୍ୟରୁ ଅନେକ ସମୟରେ ସେ ଦୂରେଇ ରହିଥିଲେ। ତେବେ ଚଳିତ ଥର କେନ୍ଦ୍ରାପଡ଼ା ଲୋକସଭା ଆସନ ଲାଗି ବିଜେଡି ଅଂଶୁମାନ ମହାନ୍ତିଙ୍କୁ ପ୍ରାର୍ଥୀ କରିଥିଲା। ତେଣୁ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଅନୁଭବ ମହାନ୍ତି। ବର୍ତ୍ତମାନ ଅନୁଭବକୁ ଦଳ କେଉଁଠାରୁ ଟିକେଟ୍ ଦେବ ତାହା ଉପରେ ରହିବ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।